ଯଦି ଆପଣ ଜୀବନରେ ସଫଳତା ଲାଭ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି, ପ୍ରଥମେ ସଂକଳ୍ପ ନିଅନ୍ତୁ, କର୍ମ କରିବେ। କର୍ମ ହିଁ ମଣିଷକୁ ସବୁବେଳେ ପ୍ରେରିତ କରିଥାଏ, ଆଚରଣ, ଉଚ୍ଚାରଣ ନୁହେଁ। ହଁ, ଉଚ୍ଚାରଣ ସେତେବେଳେ ପ୍ରେରିତ କରିବ ଯେତେବେଳେ ଆପଣ ନିଜେ ଆଚରଣ ସିଦ୍ଧ ହେବେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ଯେଉଁ ମହାପୁରୁଷମାନେ ଆଚରଣ ସିଦ୍ଧ, ସେମାନେ ବେଶୀ ଭାଷଣ ଦିଅନ୍ତି ନାହିଁ। ତାଙ୍କର ଆଚରଣ ହିଁ ଅନ୍ୟ ଲୋକକୁ ପ୍ରେରିତ କରିଥାଏ ସତ୍କର୍ମ କରିବା ନିମନ୍ତେ, ସତ୍ ପ୍ରେରଣା ପ୍ରଦାନ କରିଥାଏ। ସେ ଲୋକ ଯିଏ ଆଚରଣ ସିଦ୍ଧ, ତାକୁ ଦେଖି, ତାର ଆଚରଣକୁ ଥରୁଟିଏ ଦେଖିବା ମାତ୍ରକେ ଅନ୍ୟ ଲୋକମାନେ ପ୍ରଭାବିତ ହେଇଯିବେ। ଯଦି ଆମେ କେବଳ ଉଚ୍ଚାରଣ ସିଦ୍ଧ ହେବା, ଆମେ ଜାଲରେ ଥିବା ଚଣା ଖାଉଥିବା ଆଉ ଉଦ୍ଘୋଷଣା କରୁଥିବା ଆମେ ଚଣା ଖାଇବୁନି, ଜାଲରେ ପଡ଼ିବୁନି। ଆସନ୍ତୁ, ଆଜିର ସକାଳୁ ସଂକଳ୍ପ ଗ୍ରହଣ କରିବା, ଆମେ ଆଚରଣ କରିବା, ଉଚ୍ଚାରଣ ସିଦ୍ଧ ହେବା ନାହିଁ। ଆମ ଜୀବନରେ ଆଚରଣ ହିଁ ମୂଳ ମନ୍ତ୍ର ହେଇକି ରହିବ। ଆଚାର ପ୍ରଭବୋ ଧର୍ମ, ଧର୍ମସ୍ୟ ପ୍ରଭୁରଚ୍ୟୁତ। ସନାତନ ଧର୍ମର ମୂଳ ମନ୍ତ୍ର ହେଉଛି ଆଚରଣ। ଆମ ସଂସ୍କୃତି ଆମକୁ ଆଚରଣ ଶିଖେଇଛି। ଆସନ୍ତୁ, ଆମର ଆଚରଣ ମାଧ୍ୟମରେ ସମଗ୍ର ଜଗତକୁ ପ୍ରଭାବିତ କରିବା।